ସାଇକୋଲୋଜି ଅନୁସାରେ କୌଣସି ମହିଳା ଯେବେ ପ୍ରଥମ ଥର ପାଇଁ ସେକ୍ସ କରିଥାନ୍ତି ତେବେ ତାଙ୍କୁ କଷ୍ଟ ହୋଇଥାଏ। ସାଇକୋଲୋଜି ଅନୁସାରେ ମହିଳାମାନଙ୍କ ଜଙ୍ଘକୁ ଯଦି କୌଣସି ପୁରୁଷ ହାତ ମାରେ ତେବେ ସେହି ମହିଳାଙ୍କ ସେକ୍ସ ପାଇଁ ଆଗ୍ରହ ବଢ଼ିଯାଏ। ଜୀବନରେ ସର୍ବଦା କର୍ମବାନ ହୁଅ, ତେବେ ଯାଇ ଆପଣଙ୍କ ଜୀବନରେ ପଇସାର ଅଭାବ ହେବ ନାହିଁ। ଷ୍ଟଡି କହୁଛି ସମ୍ଭୋଗ ପୂର୍ବରୁ ଯଦି ପୁରୁଷମାନେ ଫୋରପ୍ଲେ କରନ୍ତି ତେବେ ସେକ୍ସରେ ଅଧିକ ଆନନ୍ଦ ଆସିଥାଏ। ଷ୍ଟଡି କହୁଛି ଯେ 33% ଝିଅମାନେ ଖରାପ ଭିଡ଼ିଓ ଦେଖିଥାନ୍ତି। ସାଇକୋଲୋଜି ଅନୁସାରେ ଅନେକ ମହିଳାମାନେ ରାତିରେ ଶୋଇଲା ବେଳକୁ ଉଲଗ୍ନ ହୋଇ ତକିଆକୁ ଜାବୁଡ଼ି ଶୋଇଥାନ୍ତି। ସାଇକୋଲୋଜି କହିଥାଏ ଯେଉଁ ଝିଅମାନଙ୍କ ଛୋଟ ଦୁଧ ହୋଇଥାଏ ସେମାନେ ତାକୁ ବଢ଼ାଇବାକୁ ବହୁତ ଚେଷ୍ଟା କରିଥାନ୍ତି। ସାଇକୋଲୋଜି ଅନୁସାରେ ଯେଉଁ ମହିଳାଙ୍କ ଦୁଧ ଛୋଟ ହୋଇଥାଏ ସେ ଶୋଇଲା ବେଳେ ନିଜ ଦୁଧକୁ ନିଜେ ଚିପିଥାନ୍ତି। ଷ୍ଟଡିରୁ ଜଣାପଡ଼ିଛି ଯେ ଛୋଟ ଦୁଧ ଥିବା ମହିଳା ଯଦି ବଡ଼ ଦୁଧ ଥିବା ମହିଳାଙ୍କୁ ଦେଖନ୍ତି ତେବେ ତାଙ୍କ ମନରେ ଈର୍ଷା ସୃଷ୍ଟି ହୋଇଥାଏ।